फ्रेंड आज जाए आपण जिते भी हॉरर मूवी देखी से प्राय आपण को भयंकर सीन देखा मिलथ्व किंतु आज हॉरर मूवी किसी अलग एथु आप बुझीपारे कि साउथ मूवी कहीं फेमस कारण साउथ सिनेमार सबुठ बड़ शक्ति तो तार कहानी होता है केमी आपत आज भिडर जापरेंगे आज मुझे एक्सप्लेन करी मसुदा मूवी को तो चलतु आरंभ करवा मूवी आरंभ हो 1999 एठी रात्रि गोटे लोक ता सान भाई को निदर उठाए आउ दुहे तरतर हो कड़े बाहरी जाती जीवा बेले गोटे सुनसान जगार गोटे झीओ देखा जाए आउ देखी डरिकी बड़ भाई सान भाई को सेठरु पठाई दिए आउ से झीओ बड़ भाई को घोषाड़ी कड़े नहीं जाए जहाँ को देखी सान भाई फेजल डरी जाए किंतु ताकू भी किए घोषाड़ी नहीं जाए एबे आमे 12-13 वर्षर गोटे झीओ को देखुचे जी डरी डरी मीर चाचा पाख को जाए आउ तांकु से दुई भाई विषय कहे मीर चाचा तांकु बंचाइबा को बाहर जांती किंतु रास्तारे तांको उपरे गोटे गच्छ पड़ जाए आउ तांकर गोटे गोड़े बहुत आघात लगे आउ से झीओर गोटे आखि खराब हो जाए आउ से टाइम रे आमे जने महिला को से दुई भाई को धरी थिबार देखुचे आउ किछि तंत्र मंत्र करुथिबार देखुचे आउ सेठी गोटे लोक तांकर साथ भी देउथिले एबे एठु सीन शिफ्ट हुए 10 वर्ष आग को 1999 को जाए एठी आमे मीर चाचा आउ से झीओ को कुआडे जाउथिबार देखुचे एठी मीर चाचा पाखरे गोटे छुरी आउ से झीओ पाखरे गोटे पवित्र चदर थिला आउ से माने किछि लोकक सह हैदराबाद रे गोटे घर को जांती ए घर भितर को जिबा को काहार साहस होउ नथिला जिबा पूर्वरु किछि प्रार्थना करी बहुत साहस करी घर भितर को जांती भितर को जीवा मात्र रक्त बांति करी जणे जणे करी मरी जांती नेक्स्ट सीन रे पुलिस घर को आसंती आ घर भितर रो दृश्य देखि समस्तंकर होश उड़ी जाए चारिआड़े डेड बॉडी आ रक्त पड़ेला आ गोटे गछरे गोटे झीओ बंधा होइथिबार देखुचंती जहाँ को बहुत निर्मम भाव में मारी दिया जाइथिला एठु कहानी प्रेजेंट रे माने 2022 को आसे एठी आमे जणे सॉफ्टवेयर इंजीनियर गोपी को देखुचे जे तांको सांग नाजिया घर को मूसा धरिबा को आसीथिले कारण नाजिया मूसा को बहुत डरुला एवं आम नाजिया माँ नीलम को देखुचे जी निज हजबैंड अलग हो नाजिया एका ही ध्यान रखुले से जन स्कूल टीचर थे कि दरमा बहुत कम थिला तो घर भड़ा बिजुली बिल सबकि बाकी से बहुत टेनसन रुले कि निज झी को दुखी नक सबुब हसुले गोपी नाजिया सबुठ भल सांग पूरा फैमिली मेम्बर पी नेक्स्ट सीन रे आमे गोपी को ऑफिस रे गोटे झीओ मिनी को प्रपोज करुथिबार देखुचे आउ मिनी भी हाँ कर दिए एपटे नीलम भी दुख कष्ट मैनेज करुथिला किंतु ता हस्बैंड अलग हला परे भी ताठु पैसा नहीं जानती आउ से भी प्रतिवाद करि पारेनी कारण तांकु डर थिला से ता झीओर किछि असुविधा न करंतु एपटे गोपी मिनी को आनी घर को आसे दुहे किछि कथा होउथिले कि नीलम तांकु डाके आउ जल्दी ता घर को आसीबाकु कुए किछि प्रॉब्लम होइ जाइथिला गोपी हेल्प पई जाय एथिरे मिनी चिड़ी जाए गोपी नीलम घर को आसे एठी नाजिया बहुत अजीब भाव में बसीला आउ अजीब अजीब कथा कहला नाजिया बहुत गंभीर भाव में भारी भयस कहे गोपी ताकु क्यों नजर रे देखुचे ए सबू देखी गोपी डरिकी बाहर को आसी नीलम को कहे नाजिया को डॉक्टर को देखा पड़ो नीलम कहे एबे तो कहीं डॉक्टर मिले आउ ए मत कौन भूत प्रेतर हरकत लगुच किंतु गोपी कहे से सबू विश्वास कैनि देन गोपी गूगल रे किछि चेक करी प्लेट रे किछि भात आउ झाड़ू आनी नाजिया पाखु को आसे आउ ताकु भात खाइबा को दिए नाजिया ताकु खाई दिए परदिन सकाळु गोपी नीलम नाजिया को डॉक्टर को पाखु को नै जांती डॉक्टर तांको पचारंती मुंडरे किछि आघात लागितला कि एमाने मना करंती डॉक्टर किछि चेक करी तांको कहंती डरिबार किछि नै सब किछि ठीक अछि आउ नाजिया को गोटे टैबलेट दियंती एमिति किछि दिन बीते नीलम नाजिया पई टेंशन रे थिला कारण ताकू लगुला एसबु नाजिया सह जहाँ भी होची एसबु पचरे भूतप्रेत अछंती एपटे गोपी ऑफिस रे ए विषय रे ता सांग सुधाकर को कहे ताठु ताकू अलाउद्दीन नामक जणे पीर बाबा विषय रे जणा पड़े एबे से माने से पीर बाबा पाखू को जानती तांकर बहुत ना भी थिला तांको पाखरे एई सब भूतप्रेत पीड़ित लोकंकर लाइन लागुथिला गोपी सेठी एही परी किछि लोकंकु भी देखे सेठी जणे बूढ़ी महिला थिले जहाँ भितर गोटे झियर आत्मा थिला एसबु देखी गोपी बहुत डरी जाए पीर बाबा तांको दुहिं को डाकंती आउ तांको एमाने नाजिया विषय सब कहते आज जाए जहाँ भी होता एवं बाबा अलाउद्दीन सबकि बुझी सारी तथापि कनफर्म करने को से गोटे डेउरिया देते जहाँ को नीलम नाजिया हाथ में बांधि दिए एवं अधरात्र नीलम्र निद भांगे आउ से सामने नाजिया को अजीब भाव में छिड़ा होइथिबार देखे परदिन नाजिया ता स्कूल रे बहुत टेनसन आउ एठी आम नीर चाचा को नाजिया उपर नजर रखुथिबार देखुचे
ହଁ, ମୁଭି ଆରମ୍ଭର ନୀର ଚାଚା ଯିଏ 1999ରେ ହାଇଦ୍ରାବାଦରେ ଥିଲେ, ସେ ନାଜିଆ ପାଖକୁ ଆସି ତା ହାତ ଧରନ୍ତି ଆଉ ତାଙ୍କୁ ସେ ସବୁ ଜଣାପଡ଼ିଯାଏ ଯାହା ନାଜିଆ ସହ ହେଉଥିଲା। କିନ୍ତୁ କେମିତି ତାଙ୍କର ନାଜିଆ ସହ କ'ଣ ସମ୍ପର୍କ ଥିଲା ଏସବୁ ଆମକୁ ଟିକେ ପରେ ଜଣାପଡ଼ିବ। ଏବେ ନୀର ଚାଚା ସେଠାରୁ ଚାଲିଯାଆନ୍ତି ଆଉ ତାଙ୍କର ରକ୍ତବାନ୍ତି ହୁଏ ଆଉ ଗୋଟେ କାର୍ ସହ ଆକ୍ସିଡେଣ୍ଟ ବି ହୋଇଯାଏ। ପରଦିନ ନାଜିଆ ସ୍କୁଲରେ ଟେନସନରେ କ୍ଲାସରୁମକୁ ଯାଉଥିଲା ଆଉ ଏଠି ଜଣେ ଟିଚରଙ୍କ ସହ କଥା ହୁଏ। କଥା ହେଉ ହେଉ ନାଜିଆ ବେହୋସ ହୋଇଯାଏ। ନିଲମଙ୍କୁ ଖବର ଦିଆଯାଏ ତ ସେ ନାଜିଆକୁ ଚେକ୍ କରି ତାକୁ ଘରକୁ ନେଇ ଆସେ। ନିଲମଙ୍କୁ ଖବର ମିଳିବାରୁ ସେ ନାଜିଆର ଚେକଅପ୍ କରାଇ ତାକୁ ଘରକୁ ନେଇ ଆସେ ଆଉ ତାକୁ ଶୁଆଇ ଦିଏ। ଏଠି ନିଲମ ନାଜିଆ ହାତରେ ଗୋଟେ ବ୍ରେସଲେଟ୍କୁ ଦେଖେ ତ ନାଜିଆକୁ ଏ ବ୍ରେସଲେଟ୍ ତାକୁ ତା ସାଙ୍ଗ ଦେଇଛି, କିନ୍ତୁ ଏମିତି କିଛି ତ ଆମେ ଏଯାଏଁ ଦେଖିନଥିଲେ। ୱେଲ୍, ଏବେ ଘର ମାଲିକର ପୁଅ ଅଧରାତିକୁ ଘରକୁ ଫେରୁଥିଲା ଆଉ ସେ ଅଳିଆ ଗଦାରେ ନାଜିଆକୁ ଦେଖି ଡରିକି ଚିଲ୍ଲାଏ। ତା ଭୟ ଶୁଣି ନିଲମ ଓ ଗୋପୀ ଆସିଯାଆନ୍ତି ଆଉ ସେମାନେ ଅଳିଆ ଗଦାରେ ନାଜିଆକୁ ଗୋଟେ ଅଲଗା ରୂପରେ ଦେଖନ୍ତି ଆଉ ଦୁଇ ଜଣଙ୍କର ଡରର କୌଣସି ସୀମା ନଥିଲା। ନେକ୍ସଟ ସିନ୍ରେ ନାଜିଆକୁ ହସ୍ପିଟାଲରେ ଭର୍ତ୍ତି କରାଯାଏ ଆଉ ଏଇଠିକି ଆଲ୍ଲାଉଦ୍ଦିନ ଆସି କିଛି ମନ୍ତ୍ର ପଢ଼ନ୍ତି ଯେଉଁଥିରେ ନାଜିଆ ଅଧିକ ଆଗ୍ରେସିଭ ହୋଇଯାଏ। ତ ଆଲ୍ଲାଉଦ୍ଦିନ ବୁଝିଯାଆନ୍ତି କି ଏସବୁ ଏବେ ତାଙ୍କ ହାତରେ ଆଉ ନାହିଁ ଆଉ ସେ ବି ତାର ବ୍ରେସଲେଟ୍କୁ ଦେଖି ତାକୁ ଛୁଇଁ ସବୁ ଜାଣିଯାଆନ୍ତି। ସେ ବ୍ରେସଲେଟ୍କୁ ଛୁଇଁବା ମାତ୍ରେ ତାଙ୍କୁ ସେଇ ଦର୍ଦ୍ଦନାକ ସମୟ ଦେଖାଯାଏ ଯେଉଁଠି ସବୁ ଲୋକ ରକ୍ତବାନ୍ତି କରି ମରିଥିଲେ। ସେ ନିଲମଙ୍କୁ କୁହନ୍ତି ସେ ତାଙ୍କଠୁ ବି ଶକ୍ତିଶାଳୀ ପୀର ବାବାଙ୍କୁ ଜାଣିଛନ୍ତି ତ ସେମାନେ ରାତିରେ ନାଜିଆକୁ ସେଇ ବାବାଙ୍କ ପାଖକୁ ନେଇକି ଯାଆନ୍ତି ଆଉ ସେଠି ନାଜିଆକୁ ବାନ୍ଧିକି ମନ୍ତ୍ର ପଢ଼ନ୍ତି। ବଟ୍ ଏଥିରେ ବି କିଛି ଫରକ ପଡ଼େନି, ସେ ସବୁଠୁ ଶକ୍ତିଶାଳୀ ଥିଲା। ପୀର ବାବା ନିଲମଙ୍କୁ ଗୋଟେ ବଡ଼ ପୂଜା କରିବାକୁ କୁହନ୍ତି ଯେଉଁଥିରେ ନାଜିଆର ଦୁଇଜଣ ରକ୍ତ ସମ୍ବନ୍ଧୀ ଦରକାର, ଜଣେ ତ ନିଲମ ଥିଲା ଆଉ ଜଣେ ତା ବାପା। ବଟ୍ ତା ବାପା ଏତେ ଖରାପ ଲୋକ ଥିଲା କି ସେ ଏଠିକି ଆସିବନି। ସେଇ ଟାଇମ୍ରେ ମିନି ଗୋପୀକୁ କଲ୍ କରେ, ତାଙ୍କର ଗୋଆ ଯିବାର ପ୍ଲାନିଂ ଥିଲା କିନ୍ତୁ ଗୋପୀ ଏସବୁଥିରେ ଫସିକି ଥିଲା ତ ସେ ଗୋଆ ଯିବାକୁ ମନା କରିଦିଏ ଆଉ ମିନି ଏଠି ଅଧିକ ରାଗିଯାଏ। ଏବେ ପୀର ବାବା ନାଜିଆ ଘରକୁ ଆସି ଚେକ୍ କରନ୍ତି, ଏଠି ତାଙ୍କୁ ତାଙ୍କ ରୁମ୍ରେ ଗୋଟେ ନାଁ ମସୁଦା ଲେଖା ହୋଇଥିବାର ମିଳେ ଆଉ ସେ ବି ନାଜିଆ ହାତର ବ୍ରେସଲେଟ୍କୁ ନୋଟିସ୍ କରନ୍ତି ଆଉ ସେ ଘର ପଛପଟକୁ ଯାଆନ୍ତି। ଏଠି ଗୋଟେ ଭଙ୍ଗାରୁଜା ଜାଗା ଥିଲା ଯେଉଁଠିକି କେହି ବି ଯାଆନ୍ତିନି, ବଟ୍ ବାବା ସେଠିକି ଯାଇ ଚେକ୍ କରନ୍ତି ଆଉ ତାଙ୍କୁ ସେଠି ମସୁଦାର ଆତ୍ମା ଦେଖାଯାଏ। ସେ ସବୁ ବୁଝିଯାଆନ୍ତି ଆଉ ଗୋପୀକୁ ସେ ଘରର ଇତିହାସ ବିଷୟରେ ଜାଣିବାକୁ କୁହନ୍ତି। ଗୋପୀ ବ୍ରୋକର୍କୁ ପଇସା ଦେଇ ସବୁ କଥା ବୁଝେ। ପ୍ରକୃତରେ ଏ ଘର ସେଇ ଘର ଥିଲା ଯେଉଁଠି 1999ରେ ମସୁଦା ଏତେ ସବୁ ଲୋକଙ୍କୁ ମାରିଦେଇଥିଲା। ମୁଭି ଆରମ୍ଭରେ ଆମେ ଯେଉଁ ଝିଅକୁ ତନ୍ତ୍ରମନ୍ତ୍ର କରୁଥିବାର ଦେଖୁଥିଲେ ସେ ଏଇ ଝିଅ ମସୁଦା ଥିଲା, ଯାହାକୁ 1999ରେ ଗଛରେ ବାନ୍ଧି ବହୁତ ନିର୍ମମ ଭାବରେ ମାରି ଦିଆଯାଇଥିଲା। ପୀର ବାବା ସବୁ ବୁଝିସାରି ନିଲମଙ୍କୁ ପଚାରନ୍ତି ଏ ବ୍ରେସଲେଟ୍ ତାକୁ କେଉଁଠୁ ମିଳିଲା। ସେ କୁହନ୍ତି ଏ ବ୍ରେସଲେଟ୍ ନାଜାର ସାଙ୍ଗ ତାକୁ ଦେଇଥିଲା। ବାବା କୁହନ୍ତି ନା, ମିଛ, ଏ ବ୍ରେସଲେଟ୍ ତାକୁ ସେଇ ଭଙ୍ଗା ଘରେ ମିଳିଛି। ଦିନେ ଗୋପୀ ନାଜିଆ ପାଖକୁ ଆସେ, ଏଠି ନାଜିଆ ପୋଜେଷ୍ଟ ଥିଲା ଆଉ ସେ ଗୋପୀକି କୁହେ ସେ ତା ପଛରେ କାହିଁକି ପଡ଼ିଛି, ସେ କାହିଁ ତା ବିଷୟରେ ଜାଣିବାକୁ ଚେଷ୍ଟା କରୁଛି, ତା ପିଛା ସେ ଛାଡ଼ିଦେଉ। ଏମିତି କହି ନାଜିଆ ଗୋପୀ ଉପରେ ଆଟାକ୍ କରିଦିଏ, ଏଥିରେ ଗୋପୀର ଗୋଟେ ହାତ କଟିଯାଏ ଆଉ ସେ ନିଜକୁ ବଞ୍ଚାଇ ସେଠାରୁ ଚାଲିଆସେ। ପରଦିନ ଗୋପୀ ତା ଘରେ ଥିଲା ଆଉ ଏଠି ତା ସାଙ୍ଗ ସୁଧାକର କୁହେ ସେ ନିଲମ ପରିବାର ପାଇଁ ଏତେ ସବୁ କାହିଁକି କରୁଛି, ନିଜର ଚିନ୍ତା ନକରି ସେ ତାର ହେଲ୍ପ କରୁଛି କାହିଁକି। ସେଇ ଟାଇମ୍ରେ ନିଲମ ତା ପାଖକୁ ଆସେ କିନ୍ତୁ ଏଥର ସେ ତା ହେଲ୍ପ କରିବାକୁ ମନା କରିଦିଏ ଆଉ ସେ ତାଠୁ ଦୂରେଇ ରହିବାକୁ କୁହେ। ନିଲମ ବି ତା ଅସୁବିଧା ବୁଝିପାରୁଥିଲା ଆଉ ଦୁଃଖ କରି ସେଠାରୁ ଚାଲିଯାଏ। ଗୋପୀ ମନା ତ କରିଦିଏ କିନ୍ତୁ ତଥାପି ସେ ତାଙ୍କ ପାଇଁ ଚିନ୍ତାରେ ରହୁଥିଲା। ଏପଟେ ନିଲମ ବି ବହୁତ ଟେନସନରେ ଥିଲା, ଏପଟେ ତା ଝିଅର ଅବସ୍ଥା ଆଉ ଘରର ପରିସ୍ଥିତି, ଆଉ ହେଲ୍ପ କରିବାକୁ କେହି ବି ନଥିଲେ। ଯିଏ ହେଲ୍ପ କରୁଥିଲା ସିଏ ବି ଦୂରେଇ ଗଲା। ଏବେ କିଛି ଦିନ ପରେ ଗୋପୀ ନିଜକୁ ଆଉ ସମ୍ଭାଳି ପାରେନି ଆଉ ସେ ନିଲମର ହେଲ୍ପ କରିବାକୁ ଆସେ। ଏଠି ପୁଣି ସୁଧାକର ତାକୁ ରୋକୁଥିଲା ବଟ୍ ସେ ଏଥର କିଛି ଶୁଣେନି। ଗୋପୀ ଆଲ୍ଲାଉଦ୍ଦିନଙ୍କ ସହ କିଛି କଥା ହୁଏ କିନ୍ତୁ ପ୍ରଥମେ ସେ ନାଜିଆ ବାପା ପାଖକୁ ହେଲ୍ପ ପାଇଁ ଯାଏ ସେ ପୂଜା ପାଇଁ। ସେ ତାଙ୍କୁ କୁହେ ସେ ତାର ଝିଅ ତ ତା ଜୀବନ ତାଙ୍କୁ ବଞ୍ଚାଇବାକୁ ହେବ, କିନ୍ତୁ ସେ କୁହନ୍ତି ସେ ତା ଝିଅ ଓ ସ୍ତ୍ରୀ ପାଇଁ କିଛି ବି କରିପାରିବନି, ତାଙ୍କୁ ଏଠାରେ କିଛି ଫରକ ପଡ଼ୁନି ତାଙ୍କ ସହ କ'ଣ ହେଉଛି। ଏକଥା ଶୁଣି ଗୋପୀ ସେଠାରୁ ରାଗିକି ଚାଲି ଆସେ। ଏବେ ଗୋପୀ ଟ୍ରେନ୍ରେ ଚିତ୍ତୋର ଯାଏ ଯେଉଁଠି ମସୁଧାର କାହାଣୀ ଆରମ୍ଭ ହୋଇଥିଲା। ଏଠି ପ୍ରଥମେ ସେ ମୀର ଚାଚାଙ୍କୁ ଖୋଜେ କିନ୍ତୁ ସେ ଏଠି ନଥିଲେ, ସେ କାର୍ ଆକ୍ସିଡେଣ୍ଟରେ ହସ୍ପିଟାଲରେ ଚାଲିଯାଇଥିଲେ। ଦେନ୍ ଗୋପୀ ନର୍ଗିସ୍ ନାମକ ଜଣେ ଝିଅ ଘରକୁ ଯାଏ ଯାହାକୁ ଆମେ ମୁଭି ଆରମ୍ଭରେ ଦେଖିଥିଲେ, ଯାହାର ଗୋଟେ ଆଖି ଖରାପ ହୋଇଯାଇଥିଲା। ସେ ନର୍ଗିସ୍କୁ ମସୁଦା ବିଷୟରେ ପଚାରେ, ଯାହାର ନାଁ ଶୁଣୁ ଶୁଣୁ ସେ ଭୟରେ ଥରେ ଆଉ ତାକୁ ଘରୁ ବାହାର କରିଦିଏ। ଗୋପୀ ବାର ବାର କୁହେ ତାକୁ ଗୋଟେ ଝିଅର ଜୀବନ ବଞ୍ଚାଇବାକୁ ମସୁଦା ବିଷୟରେ ଜାଣିବାର ଅଛି ଆଉ ସେ ଘର ବାହାରେ ହିଁ ବସି ରୁହେ। ଏବେ ନର୍ଗିସ୍ ତାକୁ ଏକୁଟିଆ ନେଇ ମସୁଦା ବିଷୟରେ ସବୁ କୁହେ।
ଆଉ ଏବେ ଆରମ୍ଭ ହୁଏ ମସୁଧାର କାହାଣୀ। ଏଠୁ କାହାଣୀ ପାଷ୍ଟକୁ ଯାଏ ପାଖାପାଖି 1999 ମସିହାର। ଏଠି ମୀର ଚାଚା ଓ ତାଙ୍କର ତିନି ଭାଇ ଫରଦିନ, ଫେଜଲ, ଖାଜାଙ୍କୁ ଦେଖୁଛେ। ଦିନେ ଫରଦିନ ପଢ଼ିବାକୁ ବାହାରକୁ ଚାଲିଯାଏ, ଆଉ କିଛି ବର୍ଷ ପରେ ଘରେ କାହାରି ମୃତ୍ୟୁ ହେବାରୁ ଫରଦିନ ଘରକୁ ଆସେ, କିନ୍ତୁ ସେ ଏକା ନଥିଲା, ତା ସହ ତା ସ୍ତ୍ରୀ ମସୁଧା ବି ଆସିଥିଲା। ଆଜ୍ଞା, ତାର ପାଦ ଗାଁରେ ପଡ଼ିବା ମାତ୍ରେ ଗାଁରେ ଆତଙ୍କ ଖେଳିଯାଏ। ମସୁଧା ଆସିବାର କିଛି ସମୟରେ ଗାଁର ଲୋକମାନଙ୍କୁ ଅଜୀବ ରୋଗ ହୁଏ, ଆଉ ଲୋକ ରକ୍ତବାନ୍ତି କରି ମରିଯାଆନ୍ତି। ମୀର ଚାଚାଙ୍କ ସହ ନର୍ଗିସ୍କୁ ବି ଏକଥା ଜଣାପଡ଼େ କି ମସୁଧା ତନ୍ତ୍ରମନ୍ତ୍ର କରୁଥିଲା, ଆଉ ଏପଟେ ମସୁଧା ନିଜ ଦିଅରକୁ ଫସାଇ ଘର ଭିତରେ ହିଁ ଝଗଡ଼ା କରାଉଥିଲା। ଏ କାମରେ ଗାଁର କିଛି ଲୋକ ବି ତା ସାଥ ଦେଉଥିଲେ। ଏବେ ଆମକୁ ମୁଭିର ପ୍ରଥମ ସିନ୍ ଦେଖାଯାଏ। ସେଦିନ ମସୁଧା ତନ୍ତ୍ରମନ୍ତ୍ର କରୁଥିଲା, ଆଉ ସେ ଦୁଇ ଭାଇଙ୍କୁ ଗୋଟେ ମହିଳା ଘୋଷାରି ଆଣିଥିଲା, ସେ ଫରଦିନ ଓ ଫେଜଲ ଥିଲେ। ଆଉ ଏଥିରେ ତାଙ୍କ ଭାଇ ଖାଜା ହିଁ ମସୁଧାକୁ ସାହାଯ୍ୟ କରୁଥିଲା, ଆଉ ସେ ହିଁ ନିଜ ଭାଇଙ୍କର ବଳି ଚଢ଼େଇ ଦେଇଥିଲା। ଏବେ ଆପଣ ବୁଝିପାରୁଥିବେ ମୀର ଚାଚା ମସୁଧାର ସମ୍ପର୍କରେ କେମିତି ଜାଣିଲେ, ଆଉ ସେଦିନ ସେ ନାଜିଆ ପାଖକୁ କାହିଁକି ଆସିଥିଲେ। ୱେଲ, ଏପଟେ ନୀର ଚାଚା ଓ ନର୍ଗିସ୍ ତନ୍ତ୍ରମନ୍ତ୍ର ହେଉଥିବା ଜାଗାକୁ ଆସିବା ବେଳେ ଗଛ ପଡ଼ିବାରେ ଆକ୍ସିଡେଣ୍ଟ ହୋଇଯାଏ, ଆଉ ସେମାନେ ଆସିଲା ବେଳକୁ ମସୁଧା ନିଜ କାମ ସାରି ଗାଁ ଛାଡ଼ି ଚାଲିଯାଇଥିଲା। ଏଠି ନୀର ଚାଚା ନିଜ ଭାଇଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ମସୁଧାକୁ ଖୋଜନ୍ତି, ଆଉ ତା ସାଥ ଦେଉଥିବା ଲୋକଙ୍କ ସହ ତାଙ୍କର ଝଗଡ଼ା ହୋଇଯାଏ। ଏସବୁଥିରେ ତାଙ୍କର ବିଜନେସ୍ ବି ବୁଡ଼ିଯାଏ, କିନ୍ତୁ 10 ବର୍ଷ ପରେ ତାଙ୍କ କଷ୍ଟର ଫଳ ମିଳେ। ମସୁଧାର ଠିକଣା ତାଙ୍କୁ ମିଳେ, ମସୁଧା ହାଇଦ୍ରାବାଦରେ ଥିଲା, ଆଉ 1999ରେ ସେ ଜଣେ ମୌଲାନାଙ୍କ ସହ ଦେଖା କରନ୍ତି, ଯିଏ ତାଙ୍କୁ ଗୋଟେ ପବିତ୍ର ଚଦର ଦିଅନ୍ତି, ଯାହାକୁ ସେ ମସୁଧା ଉପରେ ପକାଇଲେ ତାର ଶକ୍ତି କମିଯିବ। ଆଉ ଏଇ ଚଦର ବସ୍ରେ ଆମେ ନର୍ଗିସ୍ ହାତରେ ଦେଖିଥିଲେ, ତା ଛଡ଼ା ସେ ତାଙ୍କୁ ଗୋଟେ ଛୁରୀ ଦେଇଥିଲେ, ଆଉ ଏଇ ଛୁରୀ ଆମେ ମୀର ଚାଚାଙ୍କ ପାଖରେ ଦେଖିଥିଲେ। ଆଉ ଏସବୁ ନେଇ ମୀର ଚାଚା ହାଇଦ୍ରାବାଦରେ ପହଞ୍ଚନ୍ତି, ଆଉ ଏଠି ସେ ଘରକୁ ଯାଆନ୍ତି ଯେଉଁଠି ମସୁଧା ଥିଲା, ଯାହା ଆଜି ନୀଲମର ଘର ପଛପଟେ ଥିବା ସେଇ ଭଙ୍ଗା ଘର ଥିଲା। ଏବେ ମସୁଧାକୁ ମାରିବାକୁ ମୀର ଚାଚା କିଛି ଲୋକଙ୍କୁ ନେଇ ଯାଇଥିଲେ। ଏଠି ଏ ଘରେ ବି ସେ ମନ୍ତ୍ରତନ୍ତ୍ର କରୁଥିଲା, ଯେଉଁ ଘର ଭିତରକୁ ଯିବା ପୂର୍ବରୁ ଏମାନେ ଡରିକିରି ପ୍ରାର୍ଥନା କରିଥିଲେ। ୱେଲ, ଏବେ ସେମାନେ ମସୁଧା ଉପରେ ପବିତ୍ର ଚଦର ପକାନ୍ତି, ବଟ୍ ମସୁଧା ଜଣ ଜଣ କରି ସମସ୍ତଙ୍କୁ ମାରେ, କେହି ବି ତାକୁ କାବୁ କରିପାରୁନଥିଲେ, ସେ ବହୁତ ଶକ୍ତିଶାଳୀ ଥିଲା। ବଟ୍ ମୀର ଚାଚା ଲାଷ୍ଟରେ ତାକୁ ଗଛରେ ବାନ୍ଧି ସେଇ ଛୁରୀରେ ମାରିଦିଅନ୍ତି, କିନ୍ତୁ ମସୁଧା ମରିଗଲା, ବଟ୍ ତା ତନ୍ତ୍ର ନୁହେଁ। ଏଇ ଭିତରେ ମସୁଧାର ବ୍ରେସଲେଟ୍ ସେଠି ଖସି ପଡ଼େ, ଆଉ ତା ଉପରେ ତାର ରକ୍ତ ପଡ଼େ, ଆଉ ଏଇଠି ସେ ବ୍ରେସଲେଟ୍ରେ ତାର ଅଂଶ ଚାଲିଯାଏ। ଆଉ ଏଇ ବ୍ରେସଲେଟ୍ ନାଜିଆକୁ ମିଳିଥିଲା, ଆରି ପାଇଁ ନାଜିଆ ମସୁଧା କବ୍ଜାରେ ଥିଲା। ୱେଲ, ନୀର ଚାଚା ମସୁଧାକୁ ମାରି ତା ବଡିକୁ ଜଙ୍ଗଲରେ ପୋତି ଦିଅନ୍ତି, ତାକି ସେ ପୁଣି ଥରେ ତା ତନ୍ତ୍ର ଶକ୍ତିରେ ରିଟର୍ନ ନ ଆସିଯାଉ। କିନ୍ତୁ 12 ଦିନ ପରେ ଖାଜା ତା ପ୍ରେମରେ ପାଗଳ ହୋଇ ତା ବଡିକୁ ପୁଣି ବାହାର କରେ, ତାକୁ ବଞ୍ଚାଇବାକୁ ତନ୍ତ୍ରମନ୍ତ୍ର କରେ, କିନ୍ତୁ ସେଠି ତନ୍ତ୍ରମନ୍ତ୍ର ଜାଣିନଥିଲା ତ ତନ୍ତ୍ର ଓଲଟା ପଡ଼ିଯାଏ, ଆଉ ସେ ହିଁ ମରିଯାଏ। ବଟ୍ ସେ ମରିବା ପୂର୍ବରୁ ମୀର ଚାଚା ସେଠିକି ଆସିଯାଆନ୍ତି, ଆଉ ସେ ତାଙ୍କୁ କ୍ଷମା ମାଗିଲା କି ସେ ମସୁଧାର ତନ୍ତ୍ର ପ୍ରଭାବରେ ଆସିଯାଇଥିଲା, ଆଉ ଏସବୁ ସେ କରିଦେଲା। ମୀର ଚାଚା ମସୁଧାକୁ ପୁଣି ପୋତି ସେ ଘର ଭିତରକୁ ଗଲେ, ଯେଉଁଠି ମସୁଧା ଲାଷ୍ଟ ଟାଇମ୍ ତନ୍ତ୍ର କରିଥିଲା, ଆଉ ସେଇଠି ସେ ଚଦର ଓ ଛୁରୀକୁ ପୋତିଦେଲେ। କିନ୍ତୁ ଏଇ ଭିତରେ ମସୁଧାର ଆତ୍ମା ଆକ୍ଟିଭ୍ ହୋଇ ସେ ବ୍ରେସଲେଟ୍ରେ ରହିଗଲା ତାର ନେକ୍ସଟ ଶିକାର ପାଇଁ, ଆଉ ଏ ଶିକାର ନାଜିଆ ବିଚାରୀ ବନିଲା। ଏବେ ଗୋପୀ ସେ ଚଦର ଆଉ ଛୁରୀ ନେଇକି ଆସେ, ତାକୁ ତା ଆଖପାଖରେ ମସୁଧାର ପ୍ରେଜେନ୍ସି ଫିଲ୍ ହୁଏ। ଗୋପୀ ହାଇଦ୍ରାବାଦ ଆସି ନୀଲମକୁ ଦେଖା କରେ, ନୀଲମ ଗୋପୀକି ଦେଖି ବହୁତ ଖୁସି ଥିଲା, ତାର ବି ସାହସ ଫେରି ଆସେ। ଆଉ ଏବେ ପୂଜା ଦିନ ଆସେ, ଗୋପୀ ପଇସା ଦେଇ ନାଜିଆ ବାପାକୁ ବି ଡାକି ଆଣିଥିଲା, ଏଥିରେ ନୀଲମ ଖୁସି ବିଲକୁଲ ବି ନଥିଲା, ବଟ୍ ସେ କରିବ ବି କ'ଣ। ଏବେ ସେ ଦୁହେଁ କୁଆଡ଼େ ଯିବାବେଳେ ରାସ୍ତାରେ ମସୁଧା ତାଙ୍କୁ ହଇରାଣ କରେ, ତାଙ୍କର ଆକ୍ସିଡେଣ୍ଟ ହଉ ହଉ ସେମାନେ ଅଳ୍ପକେ ବଞ୍ଚିଯାଆନ୍ତି। ୱେଲ, ପୀର ବାବା କୁହନ୍ତି ତାଙ୍କୁ ମସୁଧାର ଆତ୍ମା ଓ ତା ବଡିକୁ ଏକାଠି ଖତମ କରିବାକୁ ହେବ। ତ ଏବେ ସେମାନେ ଅଲଗା ଅଲଗା ହୋଇ ନିଜର କାମ କରନ୍ତି। ପୀର ବାବା ଆଲାଉଦ୍ଦିନ ନାଜିଆ ଉପରେ ରିଚୁଆଲ କରନ୍ତି, ସେଥିରେ ତାଙ୍କର କିଛି ଲୋକ ସାଥ ଦେଉଥିଲେ, ନର୍ଗିସ୍ ବି ଆସେ ସେମାନଙ୍କର ହେଲ୍ପ କରିବା ପାଇଁ। ଏପଟେ ନୀଲମ ଗୋପୀ ମସୁଧାର ବଡି ଖୋଜନ୍ତି, ଏପଟେ ରିଚୁଆଲରେ ନାଜିଆର ଅବସ୍ଥା ଦେଖି ନୀଲମର ବାପା ଗୋଟେ ସର୍ତ୍ତ ରଖେ କି ତାକୁ ପ୍ରଥମେ ପଇସା ଦରକାର, ନହେଲେ ସେ ଏଠୁ ଚାଲିଯିବ। ଦେଖୁଛନ୍ତି ତ କେତେ ବଦମାସ ସେ। ୱେଲ, ତା ସର୍ତ୍ତ ମାନିବାକୁ ହିଁ ପଡ଼େ, ସେପଟେ ନୀଲମ ଗୋପୀଙ୍କୁ ମସୁଧାର ବଡି ତ ମିଳିଯାଏ, କିନ୍ତୁ ସେଇ ଟାଇମ୍ରେ ନୀଲମ ସେଠୁ ଗାୟବ ହୋଇଯାଏ, ଆଉ ମସୁଧାର ଆତ୍ମା ଗୋପୀ ଉପରେ ଆଟାକ୍ କରେ, ଆଉ ତାକୁ ବହୁତ କଷ୍ଟ ଦିଏ, କିନ୍ତୁ ଏସବୁ ତା ସ୍ୱପ୍ନରେ ହେଉଥିଲା, କାରଣ ଗୋପୀ ସେଠି ବେହୋସ ହୋଇଯାଇଥିଲା, ଆଉ ନୀଲମ ତାକୁ ହୋସ୍ରେ ଆଣେ। ଆଉ ଏଠି ଆମକୁ ମସୁଧାର ପ୍ରକୃତ ଶକ୍ତି ଜଣାପଡ଼େ, ସେ ନାଜିଆ ଭିତରେ ଥିଲା ଆଉ ସମସ୍ତଙ୍କ ଉପରେ ଆଟାକ୍ କରୁଥିଲା, ସେପଟେ ତା ବଡି ନୀଲମ ଓ ଗୋପୀ ଉପରେ ଆଟାକ୍ କରୁଥିଲା, ଏପଟେ ନାଜିଆ ଆଲାଉଦ୍ଦିନ ଉପରେ ଆଟାକ୍ କରେ ଆଉ ତା ଲୋକଙ୍କୁ ବି ମାରେ। ଆଉ ଏଠି ସେ ସବୁଠୁ ଭଲ କାମ କରେ କି ସେ ତା ବାପାକୁ ମାରିଦିଏ,
ମସୁଧର ଜୀବନରେ ଯଦି ସେ କିଛି ଭଲ କାମ କରିଥିବ ତ ସେ ହେଉଛି ଏଇ କାମ। ଏପଟେ ମସୁଧର ବଡ଼ିକୁ ଗୋପି ଆଣେ, ପବିତ୍ର ଚଦର ଉଡ଼ିକି ଗଛରେ ଲାଗିଥିଲା ତାକୁ ବି ଗୋପି ଆଣେ। ଏସବୁ ଥରେ ଗୋପି ବହୁତ ଘାଇଲା ହୋଇଯାଇଥିଲା। ମସୁଧ ତାକୁ ମାରିବାକୁ ଥିଲା କି ଗୋପି ସେଇ ପବିତ୍ର ଛୁରୀରେ ତା ଉପରେ ଆଟାକ୍ କରେ ଆଉ ତା ଶକ୍ତି ଚାଲିଯାଏ, ଆଉ ନାଜିଆ ହାତରୁ ବି ସେ ବ୍ରେସଲେଟ୍କୁ କାଢ଼ି ଫୋପାଡ଼ି ଦିଆଯାଏ। ଦେନ୍ ଗୋପି ଓ ନୀଲ ମସୁଧାର ବଡ଼ିକୁ ସେ ପବିତ୍ର ଚାଦର ପକାଇ ପୁଣି ଥରେ ପୋତି ଦିଅନ୍ତି, ଆଉ ନାଜିଆ ବି ଠିକ୍ ହୋଇଯାଏ ଆଉ ମସୁଧା ସେଠୁ ଚାଲିଯାଏ। ନେକ୍ସଟ ସିନ୍ରେ ନାଜିଆ ହସ୍ପିଟାଲରେ ଥିଲା ଆଉ ପୁରା ଠିକ୍ ହୋଇସାରିଥିଲା। ପୀର ବାବା ନୀଲମ ଓ ଆଲାଉଦ୍ଦିନ ସହ କଥା ହୋଇ ଚାଲିଯାଆନ୍ତି, ନର୍ଗିସ୍ ବି ଚାଲିଯାଏ। ଲାଷ୍ଟ ସିନ୍ରେ ନାଜିଆ ନୀଲମ ସହ ବହୁତ ଖୁସିରେ ଥିଲା, ଗୋପି ମିନି ସହ ଖୁସିରେ ଥିଲା। ଗୋପି ଏଠି ମିନିକୁ ମସୁଧା ବିଷୟରେ କହୁଥିଲା। ସେଇ ଟାଇମ୍ରେ ମିନି କିଚେନ୍କୁ ଯାଏ, ସେଠି ସେ ଗୋଟେ ଛାଇକୁ ଦେଖି ଡରିଯାଏ ଆଉ ଗୋପିକୁ କୁହେ, ଆଉ ଗୋପି ବି ଡରିକି ଦେଖେ। ଆଉ ଏଇଠି ଜଣାପଡ଼େ ମସୁଧା ଏବେ ବି ଏଠୁ ଯାଇନଥିଲା, ସେ ତା ବଦଲା ନେବାକୁ ପୁଣି ଆସିସାରିଥିଲା। ଆଉ ଏଇଠି ଏ ମୁଭିଟି ସରିଯାଉଛି। ଆଉ ଏ ଥିଲା ତେଲୁଗୁ ହରର୍ ମୁଭି ମସୁଧର କାହାଣୀ। ତ ଫ୍ରେଣ୍ଡ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏବେ ହିଁ ମୁଁ ଗୋଟେ ଥାଇ ହରର୍ ମୁଭିକୁ ଏକ୍ସପ୍ଲେନ୍ କରିଛି ଯାହାର କାହାଣୀ ବହୁତ ଦମଦାର ଅଛି, ତ ତାକୁ ବି ଚେକ୍ କରିନିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର୍, ଟାଟା।